ଷଷ୍ଠୀ ପାଇଁ ତୁଲୁକୁଛି ସମ୍ବଲପୁର ସହର। ଆଜି ଦେବ ଦମ୍ପତିଙ୍କ ବିବାହ। ବିଳମ୍ବିତ ରାତିରେ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କୋଭିଡ୍ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ଶୀତଳ ଷଷ୍ଠୀ। 2 ବର୍ଷ ପରେ ଯଥା ରୀତିରେ ବିବାହ ଉତ୍ସବ ହେଉଥିବାରୁ ଜନତାଙ୍କ ଖୁସି କହିଲେ ନସରେ। ଏଥିପାଇଁ ଆଜି ଦିନ ତମାମ ବର ଓ କନ୍ୟା ଘରେ ଚାଲିଥିଲା ନୀତିକାନ୍ତି। ଗଣ୍ଠିଲି ଫିଟା ପରେ ବନ୍ଦାପନା ସହ ହଳଦୀ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଦେବୀ ପାର୍ବତୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ। ସ୍ଥାନୀୟ ବାସିନ୍ଦା ମଙ୍ଗୁଳା କନ୍ୟାଙ୍କଠାରୁ ଆଶୀର୍ବାଦ ଭିକ୍ଷା ସହ ବିବାହ ପାଇଁ ଉପହାର ଦେଇଥିଲେ। ଆମେ ସମସ୍ତେ ବହୁତ ଖୁସି ଅଛୁ। କାଁ ହେଲା ଯେ କି 2 ବରଷ କରୋନା ଲାଗି ଆସିବି ନାଇଁ ହେଇ କି ଆମେ କେହି ଏକଜୁଟ ନାଇଁ ହେଇ, ସେଥିଲାଗି ସମସ୍ତେ ହଳଦିଆ ପିନ୍ଧିଛୁ। ପାର୍ବତୀ ମାଙ୍କୁ ମା ଝିଅ ହିସାବରେ ପାଇକି ସେଟା ତାଠୁ ଆଉ ଗର୍ବର ବିଷୟ କ'ଣ କହିବି। ସେଥିପାଇଁ ବହୁତ ଖୁସି ବି ଲାଗୁଛି। ମାଙ୍କର ଯଥାବିଧି ଆମେ ସେବା କରିବୁ, ସେବା କରିବି ଯେତେବେଳେ ମାନେ ତାପରେ ତାଙ୍କୁ ବିଦାୟ କରିବୁ, ଆଉ ଘରକୁ ନେଇକି ବିଦାୟ କରିବୁ କି ସେଟା ଆମକୁ ବେଶୀ ବି ଖୁସି ବି ଲାଗୁଛି। ମହାଦେବଙ୍କ ବିବାହ ପାଇଁ ସମ୍ବଲପୁର ସହର ପାଲଟିଛି ଦେବଭୂମି। ବିଳମ୍ବିତ ରାତ୍ରିରେ ବର ବେଶରେ ମହାଦେବ ତାଙ୍କ ସାଥୀ ସହୋଦରଙ୍କୁ ନେଇ ବିବାହ ପାଇଁ ଯିବେ। ବିରାଟ ପଟୁଆରରେ ବାହାରିବ ବରଯାତ୍ରୀ। ଦୁଲୁଦୁଲି, ଘଣ୍ଟ, ଶଙ୍ଖ, ଡିଜେ, ବ୍ୟାଣ୍ଡ ବାଜା ଆଦି ନେଇ ଶୋଭାଯାତ୍ରାରେ ବାହାରିବେ ମହାଦେବ। ବ୍ରହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହେବ ଦେବ ବିବାହ। ବାବାଙ୍କର ପର୍ଭା ଲାଗି 22 କେଜି 700 ଗ୍ରାମର ରୂପା ଆମେ ଇଏ କରିଛୁ, ଯେଉଁଥିରେ କି ବେଲପତର, ତାପରେ ସାପଙ୍କର ସର୍ପମୁଣ୍ଡ, ତାପରେ ବାବାଙ୍କର ମୁକୁଟ, ବୃଷଭ ବାବାଙ୍କର ମାନେ ମାଲା, ଏବଂ ତାଙ୍କର ଲାଗି ସ୍ପେଶିଆଲ ଗୋଟେ ଏଥର ଝୁମଝୁମି ବନେଇଛୁ। ଖାଲି ସମ୍ବଲପୁର କାହିଁକି, ଶୀତଳ ଷଷ୍ଠୀ ପାଇଁ ରାଜ୍ୟରେ ଥିବା ବିଭିନ୍ନ ଶୈବପୀଠରେ ଲାଗିଥିଲା ଭକ୍ତଙ୍କ ଗହଳି। ଆରଡ଼ି, ଆଖଣ୍ଡଳମଣି, କପିଳାସ, ପଞ୍ଚଲିଙ୍ଗେଶ୍ୱର ସବୁଠି ଦେବ ବିବାହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।